ନେଇ ନିଆରା ପ୍ରଥା। ଏହି ଦିନରେ ମନପସନ୍ଦର ଯୁବତୀଙ୍କୁ ଉଠାଇ ନିଅନ୍ତି ଯୁବକ। ପରେ ପରିବାରର ସମ୍ମତିରେ ହୁଏ ବିବାହ। ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରତ୍ୟେକ ଲୋକ ହୋଲି ଖେଳିଥାନ୍ତି, ପରସ୍ପର ସହ ରଙ୍ଗ ଅବିରମାରି ଦିନଟିକୁ ଉପଭୋଗ କରିଥାନ୍ତି। ତେବେ ଏହି ହୋଲିକୁ ନେଇ ବିଭିନ୍ନ ଅଞ୍ଚଳରେ ରହିଛି ଭିନ୍ନ ଭିନ୍ନ ପରମ୍ପରା। ତେବେ ଏହି ପରମ୍ପରା ମଧ୍ୟରୁ ମଧ୍ୟପ୍ରଦେଶର ଭିଲ୍ ଆଦିବାସୀ ସମ୍ପ୍ରଦାୟର ଏକ ନିଆରା ପ୍ରଥା ରହିଛି। ଏହି ଅଞ୍ଚଳରେ ହୋଲି ଦିନ ଏକ ହାଟ ବସିଥାଏ। ଏହି ହାଟରୁ ଭିଲ୍ ସମ୍ପ୍ରଦାୟର ଲୋକେ କିଛି କିଣାକିଣି କରିବାକୁ ଆସିଥାନ୍ତି। ଏଥିସହ ଯୁବକ ଯୁବତୀ ନିଜ ମନ ପସନ୍ଦର ସାଥୀ ଖୋଜିଥାନ୍ତି। ପ୍ରଥା ଅନୁଯାୟୀ ଏହି ଯୁବକମାନେ ସେଠାରେ ମାଦଳ ଯନ୍ତ୍ର ବଜାଇ ନୃତ୍ୟ କରିଥାନ୍ତି। ନୃତ୍ୟ କରିବା ସମୟରେ ସେଠାରେ ଉପସ୍ଥିତ ଥିବା ଯୁବତୀଙ୍କ ଗାଲରେ ଅବିର ଲଗାଇଥାନ୍ତି। ଯେଉଁ ଯୁବତୀ ଗାଲରେ ଅବିର ଲଗାଇଥାନ୍ତି, ଯଦି ସେହି ଯୁବତୀ ସେହି ସମାନ ଯୁବକଙ୍କ ଗାଲରେ ଅବିର ଲଗାଇଦିଏ, ତେବେ ଏହାଙ୍କୁ ଉଭୟଙ୍କର ସମ୍ମତି ବୋଲି ଧରି ନିଆଯାଏ। ଏହାପରେ ସମସ୍ତଙ୍କ ସମ୍ମୁଖରେ ସେ ସେହି ଯୁବତୀକୁ ଉଠାଇ ନେଇଥାନ୍ତି। ଏଥିରେ ପରିବାରର ମଧ୍ୟ ସମ୍ମତି ଥାଏ। ତେବେ ଯୁବତୀ ଯଦି ସେହି ଯୁବକକୁ ରଙ୍ଗ ନ ଲଗାଏ, ତେବେ ସେହି ଯୁବକ ଅନ୍ୟ ଯୁବତୀକୁ ରଙ୍ଗ ଲଗାଇ ଦେଇଥାନ୍ତି। ହୋଲିର ଏହି ପରମ୍ପରାକୁ ସେମାନେ ବେଶ ଉପଭୋଗ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।